ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ତାରିଖ, ଏପ୍ରିଲ ମାସ, ଗୁରୁବାର। ଆସନ୍ତୁ ନଜର ପକାଇବା ଦିନ ଯାକର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 15ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା। ପଦ ଛାଡ଼ିଲେ ସସ୍ମିତ ପାତ୍ର। ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ ସାଂସଦ ସସ୍ମିତ ପାତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। 2022 ମସିହାରୁ ସସ୍ମିତ ବିଜେଡିର ସଂସଦୀୟ ଦଳ ନେତା ରହିଥିଲେ। ନିକଟରେ ବିଜୁ ବାବୁଙ୍କ ପ୍ରତି ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସେ ସଂସଦର ଏକ କମିଟିର ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଖବର 2, ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ୍। 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ପିଜି ଗ୍ୟାସ୍। ସରକାରଙ୍କ ଫ୍ରି ଏଲପିଜି ସ୍କିମ୍ରେ ଉପଲବ୍ଧ ହେବ। ପ୍ରମାଣପତ୍ର ଦେଖାଇ ଶ୍ରମିକ ଓ ଛାତ୍ରୀଛାତ୍ର ନେଇପାରିବେ। 5 କେଜି ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ହେବ। ଯଦି ରିଫିଲ୍ କରିବାକୁ ଚାହୁଁଥିବେ, ତାହେଲେ 5 କେଜି ସିଲିଣ୍ଡରକୁ 593 ଟଙ୍କା ପଡ଼ିବ। ଖବର 3, ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପ ସ୍ଥଗିତ, କଂଗ୍ରେସର ଚେତାବନୀ। ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ନେଇ କଂଗ୍ରେସ ସରକାରଙ୍କୁ କଟୁ ସମାଲୋଚନା କରିଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ କହିଛନ୍ତି, ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାର ପରେ ଭୁଲିଯାଉଛି। ସରକାର 7 ଦିନ ମଧ୍ୟରେ ପୁନର୍ବିଚାର କରି ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ଖବର 4, ସୋଆ ଆଇଏଏସ୍ର ବାର୍ଷିକ ଉତ୍ସବ ଅନ୍ନବୀଣା 2026। ଏପ୍ରିଲ 8, ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ କୃଷି ବିଜ୍ଞାନ ମହାବିଦ୍ୟାଳୟରେ ବୁଧବାର 2 ଦିନିଆ ବାର୍ଷିକ ଉତ୍ସବ ଅନ୍ନବୀଣା 2026 ଆରମ୍ଭ ହୋଇଛି। ଓୟୁଏଟିର ପୂର୍ବତନ କୁଳପତି ପ୍ରଫେସର ମନୋରଞ୍ଜନ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖବର 5, ଓଡ଼ିଶାରେ ଦ୍ୱିତୀୟ ଶିଳ୍ପ ବିପ୍ଳବର ଶୁଭାରମ୍ଭ। ବେଗୁନିଆ ନିକଟସ୍ଥ ଭୂଇଁପୁରଠାରେ 40 811 କୋଟି ଟଙ୍କା ନିବେଶରେ ଉର୍ବଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 59 ହଜାରରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖବର 6, ରତ୍ନଭଣ୍ଡାର ଗଣତିମଣତିକୁ ନେଇ ଗଜପତିଙ୍କ ବୟାନ। ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁନା ଅଳଙ୍କାରର ଦ୍ୱିତୀୟ ପର୍ଯ୍ୟାୟ ଗଣତିମଣତି ଆରମ୍ଭ ହୋଇଛି। ଗଜପତି ମହାରାଜା କହିଛନ୍ତି, ଟିକେ ସମୟ ଲାଗୁ ପଛେ, କିନ୍ତୁ ଭଲ ଭାବରେ କାମ କରାଯିବା ଦରକାର। ଭବିଷ୍ୟତରେ ଯେମିତି କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ। ଖବର 7, ରାଉରକେଲା ବିମାନ ଦୁର୍ଘଟଣାର କାରଣ ସାମ୍ନାକୁ ଆସିଲା। ରାଉରକେଲା ବିମାନ ଦୁର୍ଘଟଣାର ରିପୋର୍ଟ ଅନୁସାରେ ବିମାନରେ ଇନ୍ଧନ କମିଯିବାରୁ ଘଟିଥିଲା ଦୁର୍ଘଟଣା। ଏହି ଦୁର୍ଘଟଣାରେ ସନ୍ତୋଷ ବିଶ୍ୱାଳ ନାମକ ଜଣେ ଯାତ୍ରୀ ଚିକିତ୍ସା ସମୟରେ ଜୀବନ ହାରିଥିଲେ। ଖବର 8, ହ୍ୱାଟ୍ସଆପ୍ ଜରିଆରେ ବିଦ୍ୟୁତ୍ ବିଲ୍ ପୈଠ। ଟିପିସିଓଡିଏଲ୍ ପେ ଲୋକାଲ ଫିନଟେକ୍ ସହିତ ମିଶି ରାଜ୍ୟରେ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ଜରିଆରେ ବିଦ୍ୟୁତ୍ ବିଲ୍ ପୈଠ କରିବାର ସୁବିଧା ଆରମ୍ଭ କରିଛି। ଖବର 9, ହ୍ୱାଟ୍ସଆପ୍ରୁ ଏବେ କରିପାରିବେ ରୋଜଗାର। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଆଣୁଛି, ଯାହା କ୍ରିଏଟରମାନଙ୍କୁ ସେମାନଙ୍କ ଚ୍ୟାନେଲ ମାଧ୍ୟମରେ ସିଧାସଳଖ ଟଙ୍କା ରୋଜଗାର କରିବାକୁ ସକ୍ଷମ କରିବ। ଖବର 10, ସେତୁବନ୍ଧ ଯୋଜନାରେ ନିର୍ମାଣ ହେବ 5000 ସେତୁ। ମନ୍ତ୍ରୀ ରବି ନାୟକଙ୍କ ସୂଚନା ଅନୁସାରେ ଏମ୍ଏମ୍ଏସ୍ୱାଇ ଯୋଜନାରେ 3444 41 କୋଟି ଟଙ୍କା ବ୍ୟୟ କରାଯାଇଛି। 2025 ବିନା 26 ମସିହାରେ 4700 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଖବର 11, ଅସ୍ତ୍ରବିରତିର ପ୍ରଭାବ, ଶସ୍ତା ହୋଇପାରେ ତେଲ ଓ ଗ୍ୟାସ୍। ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଧନରୁ 17% ହ୍ରାସ ହୋଇଛି। ଏହାଦ୍ୱାରା ପେଟ୍ରୋଲ, ଡିଜେଲ ଓ ବିମାନ ଟିକେଟ ଶସ୍ତା ହେବା ସମ୍ଭାବନା ରହିଛି। ଖବର 12, ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ଉପରେ ରୋକ୍। ସୋସିଆଲ ମିଡିଆରେ ଅଶ୍ଳୀଳ ଏବଂ ଅପଶବ୍ଦ ବ୍ୟବହାର ଉପରେ ଲଗାମ ଲଗାଇବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣୁଛନ୍ତି। ଅଶ୍ଳୀଳ ଭାଷା ପ୍ରୟୋଗ କଲେ ଜେଲ୍ କିମ୍ବା ବଡ଼ ଜରିମାନା ହୋଇପାରେ। ଖବର 13, ଇପିଏଫ୍ଓ ନ୍ୟୁ ରୁଲ୍, ସାବଧାନ ନହେଲେ ବୁଡ଼ିଯିବ ଟଙ୍କା। ପିଏଫ୍ ଆକାଉଣ୍ଟରେ ଯଦି ଆପଣଙ୍କର ଚାକିରି ଆରମ୍ଭ କିମ୍ବା ଛାଡ଼ିବା ତାରିଖ, ଡେଟ୍ ଅଫ୍ ଏକ୍ଜିଟ୍ ଭୁଲ ରହିଛି, ତେବେ ଆପଣଙ୍କୁ ସୁଦ ଓରେ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଖବର 14, କଳାହାଣ୍ଡିରେ ବେଦାନ୍ତର ଜଳସେଚନ ପ୍ରକଳ୍ପ। ବେଦାନ୍ତ ଆଲୁମିନିୟମ କଳାହାଣ୍ଡିର ପଧଟି ଗାଁରେ ପ୍ରାୟ 800 ଏକର କୃଷି ଜମିରେ ଜଳସେଚନ ସୁବିଧା ପ୍ରଦାନ କରିଛି, ଯାହାଦ୍ୱାରା 9000ରୁ ଅଧିକ ଲୋକ ଉପକୃତ ହୋଇଛନ୍ତି। ଖବର 15, ମେ 4ରୁ ଆରମ୍ଭ ହେବ ସିପିଏଟ୍ ପରୀକ୍ଷା। ଓଡ଼ିଶାରେ ପିଜି ପିଜି ନାମଲେଖା ପାଇଁ ସିପିଇଟି ପ୍ରବେଶିକା ପରୀକ୍ଷା ଆସନ୍ତା ମେ 5 ତାରିଖରୁ ମେ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମୋଟ 6ଟି ବିଷୟ ପାଇଁ ଏହି ପରୀକ୍ଷା ହେବ। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।